ଏହା ବହୁତ ଦିନ ପୂର୍ବର କଥା। ଏକ ଗାଁରେ ଏକ ବାଳକ ରହୁଥିଲା। ସେ ବହୁତ ରାଗି ଥିଲା। ଛୋଟ ଛୋଟ କଥାରେ ରାଗି ଯାଉଥିଲା। ତାର ଏହି ଅଭ୍ୟାସକୁ ଦେଖି ତାଙ୍କ ପିତା ବହୁତ ଚିନ୍ତିତ ଥିଲେ। ଦିନେ ତାଙ୍କ ପିତା ତାଙ୍କୁ ଏକ କଣ୍ଟା ଥିବା ବ୍ୟାଗ୍ ଦେଇ କହିଲେ, ବର୍ତ୍ତମାନ ଯେତେବେଳେ ତୁମକୁ ରାଗ ଲାଗିବ ତୁମେ ଏହି ବ୍ୟାଗ୍ରୁ ଏକ କଣ୍ଟା ବାହାର କରି କାନ୍ଥରେ ବାଡ଼େଇବ। ପ୍ରଥମ ଦିନ ପିଲାଟିକୁ 40 ଥର ରାଗ ଲାଗିଲା ଏବଂ 40ଟି କଣ୍ଟାକୁ ନେଇ କାନ୍ଥରେ ବାଡ଼େଇଲା। ସେ ଦେଖିଲା ଯେ କଣ୍ଟା କମିବାରେ ଲାଗୁଛି। ସେ ଅନୁଭବ କରିବାକୁ ଲାଗିଲା ଯେ କଣ୍ଟାକୁ କାନ୍ଥରେ ବାଡ଼େଇ କଷ୍ଟ କରିବା ଅପେକ୍ଷା ନିଜ ରାଗକୁ ନିୟନ୍ତ୍ରଣ କରିବା ଭଲ। ଏବଂ କିଛି ସପ୍ତାହ ମଧ୍ୟରେ ସେ ନିଜ ରାଗକୁ ବହୁ ପରିମାଣରେ ନିୟନ୍ତ୍ରଣ କରିବାକୁ ଲାଗିଲା। ଆଉ ତାପରେ ଗୋଟିଏ ଦିନ ଆସିଲା ଯେ ପିଲାଟି ଦିନରେ ଥରେ ବି ରାଗ କଲା ନାହିଁ। ଯେତେବେଳେ ସେ ତାଙ୍କ ପିତାଙ୍କୁ ଏକଥା କହିଲେ, ତାଙ୍କ ପିତା ପୁଣି ତାଙ୍କୁ ଏକ କାମ ଦେଲେ। ସେ କହିଲେ, ଯେଉଁଦିନ ତୁମକୁ ଥରେ ବି ରାଗ ଲାଗିବନି ତୁମେ କାନ୍ଥରୁ ଗୋଟିଏ କଣ୍ଟା କାଢ଼ିଦେବ। ପିଲାଟି ମଧ୍ୟ ସେହିପରି କଲା ଏବଂ ବହୁତ ଦିନ ପରେ ସେହି ଦିନ ଆସିଲା ଯେତେବେଳେ ପିଲାଟି ଶେଷ କଣ୍ଟାଟିକୁ କାଢ଼ିଲା ଏବଂ ପିଲାଟି ଖୁସିରେ ଏକଥା ତାଙ୍କ ପିତାଙ୍କୁ ଯାଇ କହିଲା। ତାପରେ ବାପା ତାଙ୍କ ହାତ ଧରି କାନ୍ଥ ପାଖକୁ ନେଇ କହିଲେ, ପୁଅ ତୁମେ ବହୁତ ଭଲ କାମ କରିଛ, କିନ୍ତୁ ତୁମେ କାନ୍ଥରେ ଥିବା କଣାକୁ ଦେଖିପାରୁଛ କି? ବର୍ତ୍ତମାନ କାନ୍ଥଟି ପୂର୍ବ ପରି ହୋଇପାରିବ ନାହିଁ। ଯେତେବେଳେ ତୁମେ କ୍ରୋଧରେ କିଛି କୁହ ସେହି କଥାଗୁଡ଼ିକ ମଧ୍ୟ ଅନ୍ୟମାନଙ୍କ ଉପରେ ଗଭୀର କ୍ଷତ ଛାଡ଼ିଥାଏ। ଫ୍ରେଣ୍ଡସ୍, ଏହି ଛୋଟ କାହାଣୀଟି ଆମକୁ ଏହା ଶିକ୍ଷା ଦିଏ ଯେ କେବେ ବି ରାଗରେ ଆମେ କାହାକୁ କିଛି କହିବା ପୂର୍ବରୁ 100 ଥର ଭାବିବା ଉଚିତ। କାରଣ ରାଗ ଏକ ଏମିତି ଜିନିଷ, ଯେତେବେଳେ ଆମେ ରାଗିଥାଉ କାହାକୁ କ'ଣ କହିଥାଉ ତାହା ବି ଆମେ ନିଜେ ବୁଝିପାରିନଥାଉ, ଯାହାଫଳରେ ଆମର ସମ୍ପର୍କ ଏବଂ ସମ୍ମାନ ସବୁ ନଷ୍ଟ ହୋଇଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲରେ ନୂଆ ହେଇଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।